ଦୁଇଟା ଗ୍ୟାଙ୍ଗକୁ ବର୍ତ୍ତମାନ ସୋର ପୋଲିସ ଧରିବାରେ ସଫଳ ହୋଇଛି। ଆପଣଙ୍କୁ ମୁଁ ସିଧା ଚିତ୍ର ବର୍ତ୍ତମାନ ଦେଖେଇବି ସୋର ଥାନାରୁ, ଯେଉଁ ବିଭିନ୍ନ ଅପରାଧିକ ମାମଲା ସାରା ରାଜ୍ୟରେ ଯେଉଁ ଲୁଟ୍ ଗ୍ୟାଙ୍ଗର ଲୁଟ୍ତରା ଚଲେଇଥିଲେ, ତାହାକୁ ସେଇମାନ ଅପରାଧୀଙ୍କୁ କାବୁ କରିବାରେ ସୋର ପୋଲିସ ବର୍ତ୍ତମାନ ସଫଳ ହୋଇଛି। ଆପଣ ଦେଖିପାରୁଥିବେ ସେଇ ଅପରାଧୀମାନେ ବର୍ତ୍ତମାନ ସୋର ଥାନାରେ ଅଛନ୍ତି, ଏବଂ ତାଙ୍କ ପାଖରୁ ସୋର ଥାନାର ଯିଏ ଆଇଆଇସି ଅଛନ୍ତି ମଧୁମିତା ମହାନ୍ତି ଅଛନ୍ତି, ତାଙ୍କ ପାଖରୁ ଦେଖନ୍ତି ଦୁଇଟି ବନ୍ଧୁକ ଏବଂ ମୋବାଇଲ ଏବଂ କିଛି ସୁନା ଅଳଙ୍କାର ଏବଂ ତାଙ୍କ ସହିତ ଯେଉଁ ଧାରୁଆ ଅସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ ଆମେ ତାଙ୍କ ପାଖରୁ ସିଧା ବର୍ତ୍ତମାନ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି, କେଉଁଠୁ କେତେ କ'ଣ ତାଙ୍କ ନାଁରେ ଅପରାଧିକ ମାମଲା ଅଛି, ସୋର ଥାନା ଛାଡ଼ିକି ଆଉ କେଉଁ କେଉଁ ଥାନାରେ ମାମଲା ଅଛି। ମ୍ୟାଡ଼ାମ୍ ଟିକେ କହିବେ ଏଇ ଯେଉଁ ଅପରାଧୀ ରହିଛନ୍ତି କେତେ ଜଣ ରହିଛନ୍ତି, ଏବଂ ସୋର ଥାନା ବ୍ୟତୀତ ଆଉ କେଉଁ କେଉଁ ଥାନାରେ ତାଙ୍କର ସବୁ ଅପରାଧିକ ମାମଲା ରହିଛି? ଆମେ 9 ଜଣଙ୍କୁ ଆରେଷ୍ଟ କରିଛୁ, ସେମାନଙ୍କର ନାଁରେ ଆମର ରାଜ୍ୟ ମାନେ ରାଜ୍ୟ ବାହାରେ ବହୁତ ଅପରାଧିକ ମାମଲାରେ ସେମାନେ ଲିପ୍ତ ଅଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରଦାନ କରିବୁ। ମ୍ୟାଡ଼ାମ୍, ସୋର ଥାନାରେ କେଉଁ କେସ୍କୁ ନେଇକି ଏମାନଙ୍କୁ ସବୁ ଧରା ହେଇଛି? ସୋର ଥାନାର କେସ୍ ନମ୍ବର 401/20 କେସ୍ରେ ତଦନ୍ତ ଚାଲିଛି, ସେ କେସ୍ରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଗତ 28 ଦିନ ରାତି 10:30 ସମୟ ହେବ ମୋତେ ଖବର ଆସିଥିଲା ଯେ ଆମର ଯେଉଁ ବୁଦ୍ଧିଆ ଆଲିଆସ କମଳାକାନ୍ତ ଦାସ ଗୋଡ଼େଇ ଗାଁ, ସେ ତାର କିଛି ସହଯୋଗୀଙ୍କୁ ଆଣିକି ସେଠି ହରିଡ଼ାପଦା ଗାଁରେ ଲୋକମାନଙ୍କୁ ଅତର୍କିତ ଆକ୍ରମଣ କରୁଛି। ଏହି ଖବର ପାଇ ମୁଁ ଏବଂ ମୋର ପୋଲିସ ଟିମ୍ ପହଞ୍ଚିଥିଲୁ, ସେତେବେଳକୁ ସେମାନେ ସବୁ ଖସି ଯାଇଥିଲେ। ଏହି ବିଷୟରେ ମୁଁ ମୋର ବାଲେଶ୍ୱର ଏସ୍ପି ସାର୍ଙ୍କୁ ଜଣାଇଥିଲି, ତାଙ୍କ ତତ୍ତ୍ୱାବଧାନରେ ଆମେ କେନ୍ଦ୍ରାପଡ଼ା ମାର୍ଶାଖାଇ ଥାନା ଏରିଆ, କେନ୍ଦ୍ରାପଡ଼ା ସଦର ଏରିଆ ଏବଂ କଟକ ଢେଙ୍କାନାଳ ଏରିଆ ବିଭିନ୍ନ ଏରିଆରେ ଆମେ ତାଙ୍କୁ ରେଡ୍ କରିକି ତାଙ୍କୁ 9 ଜଣଙ୍କୁ ଧରିଛୁ। ସେମାନଙ୍କ ପାଖରୁ 9 ମୋବାଇଲ ଏବଂ ପ୍ରାୟ 70 ସୁନା ଅଳଙ୍କାର ଜବତ ହେବା ସହିତ 2 ପିସ୍ତଲ ଏବଂ 2 ଆମୁନେସନ ଜବତ ହୋଇଛି, ଏବଂ ତାଙ୍କ ପାଖରୁ ବହୁତ ମାରଣାସ୍ତ୍ର ଜବତ ହୋଇଛି। ମ୍ୟାଡ଼ାମ୍, ୟାଙ୍କୁ ଧରିବା ପାଇଁ ସୋର ଥାନାର କୌଣସି ଟିମ୍ ଗଠନ ହୋଇଥିଲା କି ଆପଣଙ୍କ ନିର୍ଦ୍ଦେଶର, କିମ୍ବା ସେ ଟିମ୍ରେ କିଏ କିଏ ଅଫିସର ସବୁ ଥିଲେ? ହଁ, ଟିମ୍ ଗଠନ ହୋଇଥିଲା, ସେ ଟିମ୍ରେ ସେ କେସ୍ ମୁଁ ନିଜେ ନେଇଛି, ଇନ୍ଭେଷ୍ଟିଗେସନ୍ ନେଇଛି, ମୁଁ ନିଜେ ନେଇଛି। ତେଣୁ ମୁଁ ଆଉ ମୋର 2 ସହଯୋଗୀ ଏଏସ୍ଆଇ ପ୍ରତାପ କାଲୋ, ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଗୋଟେ ଟିମ୍ ଗଠନ କରି ଆମେ ବିଭିନ୍ନ ଥାନା ଏରିଆରେ ରେଡ୍ କରିଥିଲୁ। ନିଶ୍ଚିତ ଭାବେ ଏ ଯେଉଁ ପ୍ରତିକ୍ରିୟା ଥିଲା, ଏ ହେଉଛି ସୋର ଥାନାର ଆଇଆଇସି ଯିଏ ରହିଛନ୍ତି ମଧୁମିତା ମହାନ୍ତି ଥିଲେ, ଯେଉଁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ଟିମ୍ ଗଠନ ହୋଇଥିଲା, ଯେଉଁ ଟିମ୍ରେ ଯେଉଁ ଦକ୍ଷ ଅଧିକାରୀ ରହିଛନ୍ତି ଏଏସ୍ଆଇ ପ୍ରତାପ କାଲୋ ଏବଂ ଏଏସ୍ଆଇ ପ୍ରଦୀପ ମହାନ୍ତି ରହିଛନ୍ତି, ତାଙ୍କ ନିର୍ଦ୍ଦେଶରେ ସେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ, ଏବଂ ଚଢ଼ଉ କରିବା ଫଳରେ ଏଇ ଯେଉଁ ଅନ୍ତରାଜ୍ୟ ଲୁଟେରାମାନେ ରହିଛନ୍ତି ସେ ଲୁଟେରାକୁ ସେ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଦେଖିବାକୁ ବାକି ରହିଲା ଆଉ ଯେଉଁ ସୋର ଅଞ୍ଚଳରେ ବିଭିନ୍ନ ଯେଉଁ ଅପରାଧିକ ଘଟଣା ଘଟୁଛି, ସୋର ଥାନା ଆଇଆଇସି ଏହି ଯେଉଁ ଘଟଣାକୁ ସବୁ ରଖିବାରେ କେତେ ସଫଳ ହେଉଛନ୍ତି? ବାଲେଶ୍ୱର ଜିଲ୍ଲା ସୋରରୁ ସଞ୍ଜୟ କୁମାର ମହାରେ।